ମଣିପୁର ଅଞ୍ଚଳର ଗୋଟେ ଇମ୍ରାନ ଖାନ ନାମକ ଯୁବକ, ସେ ଆମର ପ୍ରତ୍ୟେକ ଆମ ପିଲାମାନଙ୍କର ଶ୍ରୀରାମ ସେନାର ସଦସ୍ୟମାନେ ଯେଉଁମାନେ ଫେସବୁକ୍ରେ ପୋଷ୍ଟ କରୁଛନ୍ତି ହିନ୍ଦୁ ଦେବାଦେବୀଙ୍କର ଫଟୋ, ସେଥିରେ ସିଏ ସବୁ ମନ୍ତବ୍ୟ ଦେଉଛି ହିନ୍ଦୁ ବିରୋଧୀ ମାନେ ଠାକୁରଙ୍କ ବିରୋଧରେ ଅସଭ୍ୟ କଥା ଅଶ୍ଳୀଳ ଭାଷା ବ୍ୟବହାର କରିକି ଦେଉଛି। ଏବଂ ଆମର ଯେଉଁ ନୁପୁର ଶର୍ମାର ଫଟୋ ଆମ ପିଲା ରଖିଥିଲେ, ଯେଉଁମାନେ ଛାଡ଼ିଥିଲେ ନୁପୁର ଶର୍ମା ଫଟୋ ଛାଡ଼ିଥିଲେ, ସେଥିରେ ସେ ପିଲା କମେଣ୍ଟ କରିଛି ଯେ ଅଖିଳେଶ ତିୱାରୀଙ୍କୁ ଯେପରି ଭାବରେ ଅଫିସରେ ପଶିକି ହଣାଗଲା, ସେହିପରି ଭାବରେ ନୁପୁର ଶର୍ମାକୁ ଗୋଟେ ଅସଭ୍ୟ ଭାଷାରେ ମେନସନ୍ କରି ତାଙ୍କୁ ବି ମଧ୍ୟ ସେମିତି କରାଯିବ ବୋଲି ସେ ଓପନଲି ଧମକାଣି ଦେଉଛନ୍ତି ଯେ, ଆଉ ଆଡମିଟ୍ ବି ମଧ୍ୟ କରୁଛନ୍ତି ଯେ କମଲେଶ ତିୱାରୀଙ୍କୁ ସେମାନେ ହତ୍ୟା କରିଛନ୍ତି ଆଉ ନୁପୁର ଶର୍ମାକୁ ବି ମଧ୍ୟ ହତ୍ୟା କରିବେ। ଠାକୁରଙ୍କ ଉପରେ, ଦେବାଦେବୀଙ୍କ ଉପରେ ଏବଂ ଆମ ନେତାଙ୍କ ଉପରେ ଯେଉଁ ପିଲା ସେ ମନ୍ତବ୍ୟ ଦେଉଛି, ଇଏ ଉତ୍ତେଜନାମୂଳକ ମନ୍ତବ୍ୟ ଦେଉଛି, ପରବର୍ତ୍ତୀ ସମୟରେ ଏହା ଏକ ଦଙ୍ଗାର ରୂପ ନେଇପାରେ। ଆଉ ଏଇଟା ଆମେ ଆଜି ଆଇଆଇସିଙ୍କୁ ଭେଟି ତା ବିରୁଦ୍ଧରେ ଏଫଆଇଆର୍ ଦେଲୁ ଏବଂ ପ୍ରମାଣ ବି ମଧ୍ୟ ଦେଲୁ। ତାର ଯେଉଁ ସ୍କ୍ରିନ୍ସଟ୍ ଥିଲା, ସେ ପିଲା ଯେଉଁ ଯାହା ଲେଖିଛି ତାର ମଧ୍ୟ ପ୍ରମାଣ ବି ସାରଙ୍କୁ ଦେଇଛୁ। ହଁ, ଗୋରୁ ଗାଡ଼ିକୁ ନେଇକି ସେ କହୁଛି ଯେଉଁ ପିଲା, ଯେଉଁ ଆମ ପିଲା ଯେଉଁ ଆମେ ଗୋରୁ ଗାଡ଼ିରେ ଅଟକେଇଥିଲୁ କି ରକ୍ଷା କଲୁ ଯେଉଁ ଗୋମାତାଙ୍କୁ, ସେ ପିଲା ପୋଷ୍ଟ କରିଥିଲା, ସେ ସେଥିରେ ଲେଖିଛି ତୁମେମାନେ ଯେତେ ଅଟକେଇବ ଆମେ ସେତେ କାଟିବୁ ଆଉ ସେତେ ଖାଇବୁ, ତୁମେମାନେ ଆମର କିଛି କରିପାରିବୁ ନାହିଁ। ଏମିତି ଆମେ ହଜାର ହଜାର ଗାଈଙ୍କୁ ପ୍ରତ୍ୟେକ ଦିନ ସପ୍ଲାଏ କରୁଛୁ ଆଉ କାଟୁଛୁ ଆଉ ଆଗାମୀ ଦିନ ବି କରିବୁ। ଏଇଭଳି ଭାବରେ ସେ ବହୁତ ଖରାପ ମନ୍ତବ୍ୟ ରଖୁଛି ଆଉ ଯେଉଁ ଭାଷା ସବୁ ଅଶ୍ଳୀଳ ଭାଷା ବ୍ୟବହାର କରୁଛି, ଯଦି ଆମେ ଆଜି ପୋଲିସର ସାହାଯ୍ୟ ନେଇଛୁ, ଆଇନର ଶରଣ ନେଇଛୁ, ଯଦି ପୋଲିସ ବିଭାଗ ଯଦି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ଆଗାମୀ ଦିନରେ ରେମୁଣା ବନ୍ଦ ହେବ, ଦରକାର ପଡ଼ିଲେ ମଧ୍ୟ ବାଲେଶ୍ୱର ବି ବନ୍ଦ ହେବ।